सर आम सैलरी के दिजो एक्चुअली मो पाखे ना तो सैलरी दरकार मो सैलरी भी आसनी एत समय समय होगा सब खाली सैलरी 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 कौन कौन नहीं पड़ोस ना कौन सैलरी तो क्या मिलनी तो जो मिले समस्त सांग मिले तो ये अदर्ज बार कौन अच्छे सर ओके ठीक अच्छे सरी अरे हाँ कौन कर चु? ना मो एम दूर ने काम थे तो फोन कर थे अरे काम कौन कि सुन ए मोर सैलरी आसपाइन है समय हो आसीनि आगे घर टे दरकार है दरकार कौन कि मैं मामूँ झील गोटे अच्छे तो मोर तर म्यारेज तर ए बो फोन कर पैसा तो मोर तो सैलरी मिलनी पूरा हईराण है तो तो भारत अच्छी दे था है मुझे तो सैलरी मिले रिटर्न करदेवि ना कौन कौन अरे रिटर्न करार किसी नाजे मो पाए ना रे मो सैलरी जो मिलता ना मो सैलरी पाई घर दे सारानी हाँ हाँ ठीक अच्छे हाँ ठीक अच्छे मुझे देखु कौन हो ना Oh,
ହଁ କ'ଣ କରୁଛ ଭାଗ? କିଛି ନାହିଁ, ଘର କାମ ସାରି ବସିଛି। ଆସ ଭଲ। ହଁ ଭଲ, ଆଉ ତମେ ତ ଫୋନ କରୁନ, ଭୁଲି ଗଲଣି? ନା ମୁଁ ଏମିତି କାମ ବ୍ୟସ୍ତ ରହିଯାଉଛି ତ ତମେ କଲ୍ କରିବନି। ହଁ ମାଝେ ଶୁଣ, ଏଠି ଗୋଟେ କାମ ଥିଲା ତ ଫୋନ କରିଥିଲି ମୁଁ। କୁହ। କ'ଣ କି ସେ ମାମୁଙ୍କ ଝିଅର କ'ଣ ହେଲା, ମ୍ୟାରେଜ୍ ଅଛି ତ ତାର ବହୁତ ଫୋନ କରିଥିଲା, ତାର କ'ଣ ପଇସାରେ ଦରକାର ଅଛି, ଆଉ ମୋର ତ ସ୍ୟାଲେରୀ ମିଳିନି, ସମୟ ବି ଏମିତିରେ ହେବା ପାଇଁ ନାହିଁ, ଆଉ ତାର ଅର୍ଜେଣ୍ଟ ଅଛି ବୋଲି ସେ ମାଗୁଥିଲା, ତ ତମ ପାଖରେ କିଛି ହେବ କି? ନା ମୋ ପାଖରେ କାଇଁ, ମୋ ପାଖରେ ନାହିଁ। ଆଉ କିଛି କରିହେବ କି, ମାନେ କ'ଣ କଲେ କିଛି ମିଳିପାରିବ କେମିତି କ'ଣ କଲେ କରିହେବ? କ'ଣ ଅର୍ଜେଣ୍ଟ ଦରକାର ଅଛି? ହଁ ଅର୍ଜେଣ୍ଟ ଦରକାର ଅଛି, ସେଥିପାଇଁ ଫୋନ କଲି ତମକୁ। ଆମ ଗାଁରେ ଜଣେ ସଧ୍ୟାକୁ ଦେଉଛି, ଯଦି କହିବ ତାଠୁ ଆଣିକି ଦେବି, ସୁଧ ଦେବା ପାଇଁ ପଡ଼ିବ ଆଉ। ହଉ ପଛେ ସୁଧ ପଛେ ମୁଁ ଦେବି, କିନ୍ତୁ ଭାଉଜ ମୋର ଅର୍ଜେଣ୍ଟ ଦରକାର ଅଛି, ତମେ ପ୍ଲିଜ୍ ମୋତେ ଆଣିକି ଦିଅ, ମାନେ କାମଟା ଚଳିଯିବ, ତାପରେ ଦେଖିବା କ'ଣ ହେଉଛି। ହଉ ମୁଁ କଥା ହେଇକିନା କହିବି ଆଉ। ହଉ ଠିକ୍ ଅଛି, ଥ୍ୟାଙ୍କ ୟୁ। କିଏ ଜଣେ କିଏ ପୁଣି ନିଏ ବିଦାୟ, ହୃଦୟ ଲାଗିଛି ମୋର ତାଜା ଜଖମ। ହଁ ବୋଉ କହ, କେମିତି ଅଛୁ? ହଁ ମୁଁ ତ ଭଲ ଅଛି, ତୁ କେମିତି ଅଛୁ? ଭଲ ଅଛି। ଏ ମାସର ସାଲେରୀ ଆସିନି? ହଁ ମୋ ସାଲେରୀ ଆସିଥିଲା ଯେ ପଇସା ଆସିବ କୁଆଡ଼ୁ, ଆଜିକାଲି ସବୁ ପୁଅ ସେମିତି, ବାହାଘର ପରେ ତାଙ୍କ ସ୍ତ୍ରୀ ତାଙ୍କ ନିଜର, ବାପା ମାଆଙ୍କୁ କିଏ ପଚାରୁଛି? ଆପଣ ଯେହେତୁ ଷ୍ଟୋରିଟା ହେଲା ଦେଖିଲେ, ଆପଣମାନେ କମେଣ୍ଟରେ ଜଣାନ୍ତୁ କି ହେଲା ଷ୍ଟୋରିଟା ମାନେ ହେଲା ସତ୍ୟତା ଅଛି ନା ନାହିଁ, ହେଲା ଷ୍ଟୋରିରେ କିଛିଟା ଜିନିଷ ଯଦି ସତ୍ୟତା ଥିବ କରିରେ କମେଣ୍ଟ କରନ୍ତୁ, ମାନେ କମେଣ୍ଟ କଲା ମାନେ ଆମକୁ ମାନେ ଗୋଟେ ମୋଟିଭେସନ୍ ହେବ କି ଆମେ ଆଉ ଗୋଟେ ନୂଆ ଷ୍ଟୋରି ପୁଣି ବନେଇବୁ। ଓକେ, ଷ୍ଟୋରି ମୁଁ ନିଜେ ଲେଖେ, ନିଜେ ବନାଏ ବା ସବୁ ହିଁ ନିଜେ କରେ, ତ ଆଶା କରୁଛୁ କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସୋ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲ ନୂଆ ଅଛ ପ୍ଲିଜ୍ ମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ। ଓକେ, ସୋ ଲଭ୍ ୟୁ ଅଲ୍, ଟେକ୍ କେୟାର, ଜଗନ୍ନାଥ, ବାଏ। ତମେ କିଛି କହିବନି, କାହିଁକି ହେଇଥିଲା?